जय जगन्नाथ सांग मैंने गुड मॉर्निंग। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ତ ହେଉଛି ଶନିବାର, ଆଉ ଆଜି ହେଉଛି ପୋଢ଼ୁଅଷ୍ଟମୀ। ସମସ୍ତଙ୍କୁ ହାପି ପୋଢ଼ୁଅଷ୍ଟମୀ। ଯେଉଁମାନେ ଘରର ସବୁ ବଡ଼ ବଡ଼ ସେମାନେ ତ ସବୁ ଆଜି ନୂଆ ପିନ୍ଧିବେ, ଆଉ ଆମେ ତ ଗୋଟେ ସାନ, ଆମେ ସବୁ ପୁରୁଣା ପିନ୍ଧିବୁ। ଆଉ ଭଗବାନ ଇଏ କେମିତି କଲେ, ଯେଉଁମାନେ ବଡ଼ ତାଙ୍କ ପାଇଁ ପୋଢ଼ୁଅଷ୍ଟମୀ, ଯେଉଁମାନେ ସାନ ତାଙ୍କ ପାଇଁ ଟିକେ ସାନଷ୍ଟମୀ କଲେ ହୁଅନ୍ତାନି, ଆମେ ଟିକେ ନୂଆ ପିନ୍ଧନ୍ତୁ। ଖାଲି ବଡ଼ ବାଲା ପିନ୍ଧିବ ଆଉ ସାନ ବାଲା କ'ଣ ନିଆଁରେ ମୁତିଥିଲେ। ମୁଁ ସବୁବେଳେ ସବୁ ପୋଢ଼ ଅଷ୍ଟମୀକୁ ମୁଁ ଏଇ କଥା ଭାବେ କି ବଡ଼ ପାଇଁ କାହିଁ କରାହେଉଛି, ସାନ ପାଇଁ କ'ଣ ପାଇଁ କରାହେଉନି। ଆଉ ଯେଉଁମାନେ ଜାଣିଛନ୍ତି ତାର ମାନେଟା ପ୍ଲିଜ୍ କମେଣ୍ଟ କରିବେ। ଆକ୍ଚୁଆଲି ପୋଢ଼ୁଅଷ୍ଟମୀ କ'ଣ ପାଇଁ ବଡ଼ମାନଙ୍କ ପାଇଁ କରାଯାଏ, ସାନମାନଙ୍କ ପାଇଁ କାହିଁ କରାଯାଏନି। ଆଉ ଚାଲନ୍ତୁ ତ ସ୍କୁଲ ଯିବା। ଆଜି ତ ସ୍କୁଲ ଛୁଟି ଅଛି, ଖାଲି ଆମର କୋଚିଂ ପିଲା ଆସିବେ। ଆଉ ଚାଲ ଯିବା ଆଣିବା। ଦେଖିବା ଦିନ ସାରା କ'ଣ କାମ ଅଛି। ଦିନ ସାରା ତ ଗାଡ଼ି ଧୁଆ ହେବ, ଶନିବାର ଅଛି ଗାଡ଼ି ଧୁଆ ହେବ, ଟ୍ୟୁସନ୍ ପିଲା ଆସିବେ। ଇଏ କ'ଣ ହେଉଛି ସକାଳୁ ଆମର ତ ମା ପୁଅ ଶୋଇଛନ୍ତି, ସେ ଆଉ ଉଠି ନାହାନ୍ତି। ତାହେଲେ ଆମେ ଯିବା ସ୍କୁଲ ଯିବା। ଆଉ ସାଙ୍ଗମାନେ ବର୍ତ୍ତମାନ ଏବେ ଆମେ ଆସିକି ଟ୍ୟୁସନ୍ ପିଲାଙ୍କୁ ଆଣିବା ପାଇଁ ପଳେଇଛୁ। ଆମର ଇଏ ହେଉଛି ଫାଷ୍ଟ ପିଲା ନା କ'ଣ ସାଇ ସିଦ୍ଧାର୍ଥ ଟ୍ୟୁସନ୍ରେ ଇଏ ଫାଷ୍ଟ। ଇଏ ଏ ଧ୍ୟାନ ପ୍ରଥମ, ତାର ଆଜି ପୋଢ଼ୁଅଷ୍ଟମୀ। ତ ମୁଁ ଆଜି ତମ ପାଇଁ ଗୋଟେ କୋଶ୍ଚିନ୍ ଅଛି। ଯେଉଁମାନେ ବଡ଼ ତାଙ୍କ ପାଇଁ ପ୍ରଥମାଷ୍ଟମୀ, ବଡ଼ ଅଷ୍ଟମୀ ନା ବଡ଼ ଅଷ୍ଟମୀ କୁହନ୍ତି। ଯେଉଁମାନେ ସାନ ତାଙ୍କ ପାଇଁ ଭଗବାନ କାହିଁ କିଛି କରିନାହାନ୍ତି ମୋତେ କହ। ତାଙ୍କ ପାଇଁ ଗୋଟେ ସାନ ଅଷ୍ଟମୀ ହେବା କଥା ନା ନାହିଁ? କାହିଁକି ସେଇଟା ହଉନାହିଁ? ଫାଷ୍ଟ କଥା ହେଲା ଯଦି ଆମେ କିଛି ପୂର୍ଣ୍ଣିମା କରିପାରିଥାନ୍ତେ, ଫାଷ୍ଟ ଆମେ କରିଥାନ୍ତେ ପୁଅ ପୂର୍ଣ୍ଣିମା। କାହିଁକି ନା ଝିଅ ମାନଙ୍କ ରଜ ଅଛି, କିନ୍ତୁ ଆମର କିଛି ନାହିଁ। ରଜ ଦିନ ଆମର ସଜା। ରଜ ଆମର ଠିକ କଥା ନା? ସେମାନେ ସବୁ ଆମକୁ ଦେଖି ଷ୍ଟାଇଲ କରି ଆମେ ବକରା ଭଳିଆ ନା କ'ଣ? କୁମାର ପୂର୍ଣ୍ଣିମା ଅଛି ତାଙ୍କର, ସବୁ ତାଙ୍କ ପୁଅ ପିଲାଙ୍କର ମାନଙ୍କର କ'ଣ ଖାଲି ଦଶହରା, ଗଣେଶ ପୂଜା ତ ସମସ୍ତଙ୍କର ହେଲା। ଏଇ ତ ଆଉ କ'ଣ କୁହ। ଚାଲନ୍ତୁ ଯିବା ଟ୍ୟୁସନ୍ ପିଲା ନେବା। ଦେଖି ଆଜି ଆଉ କିଏ କିଏ ସବୁ ନୂଆ ପିନ୍ଧିକି ଯାଇଛନ୍ତି। ଆଉ ଇଏ ତ ପୁରା ବ୍ରାଣ୍ଡ ଛୁଆ, ବ୍ରାଣ୍ଡ ପୁରା ବ୍ରାଣ୍ଡ ଲୋକ ଧରିକି ବୁଲୁଛେ। ଆଜି ଯେହେତୁ ପୋଢ଼ୁଅଷ୍ଟମୀ, ପ୍ରାୟ ଟ୍ୟୁସନ୍ ପିଲା କେହି ଆସିନାହାନ୍ତି। ମାତ୍ର ଆମର 4-5 ଜଣ ମାତ୍ର ଆମର ଆଜି ଆଇଛନ୍ତି 1-2। ପଛରେ ଗୋଟେ ବଇଛି, ଆଉ ଗୋଟେ ହାତୀ ଜଣେ ବଇଛି, କୁଆଡ଼େ ଗଲା ସେଇଠି ବେଗ୍ ଟେକି ଦେଇଛି ହାତୀ। ଆଉ ଇଏ ଏମାନେ ଯେଉଁମାନେ ଯାଇଛନ୍ତି ସାନଷ୍ଟମୀ ନା, ଏମାନେ ସବୁ ଯାକ ବଡ଼ ଅଷ୍ଟମୀ। ସାନଷ୍ଟମୀ ସେ ଏକା ସତ୍ୟମ ନା, ତୁ ଏକା ତୋର ମୋର ସାନଷ୍ଟମୀ। ଇଆଡ଼େ ବଢ଼ିଆ, ଏମାନେ ସବୁ ବଡ଼ ଅଷ୍ଟମୀ। ଆଉ ସତ୍ୟମର ସାନ, ଆମେ ସବୁ ସାନ ନା, ଆମେ ସାନ। ଆଗରେ ଗୋଟେ ବଇଛି ବର୍ତ୍ତମାନ ଆମର ନା ଶିବାଇ ବିପିନ ଗାଡ଼ି ଚଲାଉଛନ୍ତି। ଆଉ ପ୍ରିୟାଂଶୁ ପୁରା ଜୀବନକୁ ପାଣି ଛଡ଼ିକି ବଇଛି। ହରେ ରାମ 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 ହରେ ହରେ। ଆମେ ପଣ୍ଡା ଏଇ ପଣ୍ଡା ପାଇଁ ଅପେକ୍ଷା କରିଥିଲୁ। ପଣ୍ଡା କ'ଣ ତ ଡାକୁଛୁ, କ'ଣ ପଳଉଛୁ? ଆଜି ନୂଆ କାହିଁ ସାନଷ୍ଟମୀ ଗୋଟେ ସାନଷ୍ଟମୀ କାହିଁ ହେଲାନି? ଖାଲି ବଡ଼ ଆଉ ଆମେ ପୁଣି ବକରା। ମୁଁ ସତ୍ୟମ ଯୋଉ ବକରା, ତମେ ସବୁ ନୂଆ ପିନ୍ଧିକି ପଳେଇଲ। ଏଇଠି ତା ମୁଣ୍ଡ ନେଇ ଲଗେଇଦେ। ହଉ ବାଏ। ସାଙ୍ଗମାନେ ବର୍ତ୍ତମାନ ଟ୍ୟୁସନ୍ ପିଲା ଆଣି ଛାଡ଼ି ଦେଇଥିଲୁ। ଆଉ ବର୍ତ୍ତମାନ ତ ଶୀତ ଛାଡ଼ି ସମସ୍ତେ ଜ୍ୟାକେଟ୍ ପିନ୍ଧି ବବୁଲୁ ଶୀତ ହେଉଛି। ଷ୍ଟାଣ୍ଡଟା ଆଉ ଆମର ପପୁନ ଆମର ଗୋଟେ ନୂଆ ଫୋନ୍ଟେ ଆଣିଛି। ଏଇ ନୂଆ ଫୋନ୍ଟା ଦେଖି କାହିଁ ନଜର ଲାଗିଯିବ। କ'ଣ ହଉଛି ଦେଖ, ନୂଆ ଫୋନ୍ଟା ଦେଖ, 50,000 ଫୋନ୍। ଏଇଥିରେ ଆଜି ବ୍ଲଗ୍ ହବ। ଆଉ ଏଇ ଫୋନ୍ଟା ମୁଁ ନେଇଯିବି, ଏଇ ଫୋନ୍ଟା ତାକୁ ଦେଇଯିବି। ଆଉ ଆମର ବର୍ତ୍ତମାନ ଭୀମ ଟେଙ୍ଗରେ ମାଲିକାଣୀ ଏଇଠି ବାହାରିଲେ। କି ଭାଗ୍ୟ 9ଟା ବେଳକୁ ବାହାରୁ। ଆଜି ପୋଢ଼ୁଅଷ୍ଟମୀରେ ଠାକୁର ପୁରା ସଜା ହେଇଛନ୍ତି, ଦେଖନ୍ତୁ ନୂଆ ଶାଢ଼ୀ ପିନ୍ଧିକି। ଆମ ବୀଣା ମ୍ୟାମ୍ କଥା ବଡ଼ ଦେଖା ହେଉଛି ଆଜି। ମା ଆଜି ପୁରା ମୋବାଇଲରେ ବଡ଼ ଦେଖା ହେଉଛନ୍ତି। ପୂଜା ତ ସରିଗଲାଣି ପୋଢ଼ୁଅଷ୍ଟମୀରେ। ଆମେ ସେଇଠି ଥିଲୁ ସାଙ୍ଗମାନେ। ବର୍ତ୍ତମାନ ଆମେ ଏଇନା ତ ଟ୍ୟୁସନ୍ ପିଲାଙ୍କୁ ଛାଡ଼ି ଦେଇଥିଲୁ।
ଏବେ ବର୍ତ୍ତମାନ ଆଉଛି ତେଲ ପକାଇବା ପାଇଁ ଆଉ ତେଲ ପକାଇବା। ବହୁତ ଦିନ ପରେ ବବୁଲ ଆମ ସହିତ ଯାଇ ତେଲ ପକାଇବା ନା କ'ଣ ବବୁଲ? ବହୁତ ଦିନ ପରେ ଆମେ ତେଲ ପକାଇବା ହେଇଥିଲା ସାଙ୍ଗମାନେ ବର୍ତ୍ତମାନ ଆମେ ତେଲ ପକାଇ ଦେଇ ପଳେଇ ଆସିଥିଲୁ। ଆଉ ବର୍ତ୍ତମାନ ଏବେ ଗାଡ଼ି ଟିକେ କାମ କରୁଛୁ। ଗାଡ଼ି କ'ଣ କାମ କରୁନା ଏଇ ଯେଉଁ ପଛପଟଟା ଭାଙ୍ଗି ଯାଇଥିଲା ଏଇଟା ଆମର ତ ଟିକେ ନାମ ଭାଙ୍ଗିଥିଲା। ଆଉ ଭାଇ ମୋତେ କହୁଥିଲା ସଜାଡ଼ି ନଥିଲି ଭାଇ ରାଗିକି ସେଟା ପୁରା ଭାଙ୍ଗିଦେଲେ କହିଲେ ପୁରା ଭାଙ୍ଗିକି ସଜାଡ଼ିବୁ। ଆଉ ବର୍ତ୍ତମାନ ମୁଁ ଆଇଛି ସେଇଟା ଟିକେ ସଜାଡ଼ିବା ପାଇଁ। ତାର ପଛପଟେ ସବୁ ଟିଣ ଲାଗିବ ଆଉ ଟିଣ ଲାଗିକି କଲର୍ ହେବ ଆଉ ଏବେ ଆଗ ଟିଣ ମାପ ନେଇକି ଲଗେଇଦେବି ପଛରେ ଘରକୁ ନେଇ କଲର୍ କରିବି ସିଆଡ଼େ ଆଉ ଚାଲ ଯିବା ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ଟିଣ ମାପ ନେଇକି କାଟିଦେନି ଚାଲ ଯିବା ଦେଖିବା ଆଉ। ଆଉ ଭାତରେ ଖାଇବା ସରିଲା କାମ। ସାଙ୍ଗମାନେ ବର୍ତ୍ତମାନ ଆମେ ଏଇନା ଆଇଛୁ କଳ୍ପନା ଛକ ଗାଡ଼ିଟା ଗ୍ରୀସିଂ କରିବୁ। ଗାଡ଼ି କଳ୍ପନା ଆମର ମାରୁଛି ଆଉ ଭାଇ ଆମର ଗ୍ରୀସିଂ କରୁଛନ୍ତି ଆଉ। এই গাড়ি সারা পরে এই গাড়িটা भी গ্রিসিং হব। ମାନେ ବର୍ତ୍ତମାନ ଆମର ଏଇନା ଗ୍ରୀସିଂ ସରିଗଲା ଆଉ ବର୍ତ୍ତମାନ ମାନେ ଗ୍ରୀସିଂ ସରିଗଲା। ଆମେ ଏବେ ଯେଉଁ ପଛ ଗୋଟେ ଲାଗିବ ତାର ଖାଲି ନଟ୍ ବୋଲ୍ଟ ନେବୁ। ନଟ୍ ବୋଲ୍ଟ ନେଇକି ଯିବୁ ଘରକୁ ଯିବୁ ଗାଧେଇ ଖାଇକି ଆସିଲେ ପୁଣି ସନ୍ଧ୍ୟାରେ ଗାଡ଼ି ଧୁଆଧୁଇ ହେବ ଆଉ ନା କ'ଣ? ଆଜି ଶନିବାର ସ୍କୁଲ ଛୁଟି କିନ୍ତୁ ଅଧିକ କାମ ସକାଳ 5ଟା ବେଶୀ ହେଇଗଲାଣି। ମୁଁ ବି ତ 6ଟା 6:30 ରହିଲେଣି ହେଇଗଲାଣି ଗୋଟେ। ଏଇ ଘରୁ ଗଲା 2ଟା ଆଉ ପୁଣି ଆଉ 3ଟା ହେଲେ ଆସିବା ଆଉ ଚାଲ ଯିବା। କର୍ମ ହିଁ ଭଗବାନ। ସାଙ୍ଗମାନେ ବର୍ତ୍ତମାନ ଆମେ ସ୍କୁଲରୁ ସବୁ କାମ ସାରି ପଳେଇ ଆସିଲୁ। ସବୁ କାମ ମାନେ ଆହୁରି ଗାଡ଼ି ଧୁଆ ହେବ ଆଇଛୁ ଗାଧେଇକି ଖାଇବୁ 3ଟା ହେଲେ ଯିବୁ। ଏବେ ତ 2ଟା ବାଜିଲାଣି ଗାଧେଇକି ଖାଇବୁ ପୁଣି 3ଟା ହେଲେ ଯିବୁ ଗାଡ଼ି ଧୁଆଧୁଇ ସରିଲା ପରେ କାମ ସରିବ ଆଉ ଆପଣ ଶୋଇଥିଲା ମୁଁ ପଳେଇଥିଲି ଆସିଲା ଆଜି ପୋଡ଼ି ଆସିଛି ବାବୁ ନୂଆ ପିନ୍ଧିଛି ନା ଭାଇ ଚାଲ ଯିବା। ସାଙ୍ଗମାନେ ବର୍ତ୍ତମାନ ମୁଁ ଖାଇବା ରାନ୍ଧିଛି ଭାତ ମାଛ ଆଉ ପୂଜା ଆମର ଏଠି ଖାଉଛି ଭଜା ଭାତ ଡାଲି କହୁଛି ମୁଁ ଖାଇବା ଦେଖ ନଜର ଲାଗିଯିବ ମୋ ଦେହରେ ଲାଗୁନି ଏଇଠି ଦେଖା କହୁଛି ମୁଁ ଖାଇବା ଦେଖାଉନି ମୋ ଖାଇବା ନଜର ଲାଗିଯାଉଛି ମୁଁ ପତଳା ହେଇଯାଉଛି ଆଉ ମୋଟା ହେଉନି। ସାଙ୍ଗମାନେ ବର୍ତ୍ତମାନ ଖାଇକି ଅଧଘଣ୍ଟା ଶୋଇଛୁ ନା ନାହିଁ ଟାଇମ୍ ହେଇଗଲା 3:30 ବାଜିଗଲାଣି। ଆଉ ସମୟ ତ କାହାକୁ ଅପେକ୍ଷା କରନ୍ତି ସେ ତା ବାଟରେ ଯାଏ ସମୟକୁ ସମସ୍ତେ ଅପେକ୍ଷା କରନ୍ତି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ନା ଗାଡ଼ି ଧୋଇବା ଗାଡ଼ି ଧୋଇକି ବାହାରିବା ଆଉ ବର୍ତ୍ତମାନ ହେଇଗଲାଣି ତ 3:30 ଗାଡ଼ି ଧୁଆଧୁଇ କରିବା ଧୋଇ କରି ଆଇଲେ ସନ୍ଧ୍ୟା ହେଇଯିବ। ଆଉ କାଲି ଟିକେ ଚୁଟି ଫୁଟି କାଦ ଏଇଟା ଅଧିକ ହେଇଗଲାଣି କାଲି ଚୁଟି କଟା ହେବ। ଚାଲନ୍ତୁ ଯିବା ବର୍ତ୍ତମାନ ଗାଡ଼ି ଧୋଇବା। ବର୍ତ୍ତମାନ ମୁଁ ତ ଘରକୁ ପଳେଇ ଆସିଥିଲି ସ୍କୁଲକୁ। ଆଉ ବର୍ତ୍ତମାନ ମୋର ଏଇ ଗାଡ଼ିରେ ଏବେ କୁଲାଣ୍ଟ ପକାଉଛି। ମୋ ଗାଡ଼ିରେ କୁଲାଣ୍ଟ ପକେଇବି। କୁଲାଣ୍ଟ ପକେଇ ସାରିଲା ପରେ ଟିକେ ଝଡ଼ାଝଡ଼ି କରାହେବ ଯେହେତୁ ଆଜି ଶନିବାର ତ ସବୁ ରବିବାର କରେ କିନ୍ତୁ ଆଜି ଯେହେତୁ ସ୍କୁଲଟା ଛୁଟି ଅଛି ଆଉ ସବୁ କାମ ସାରିଦେବା କାଲି ପାଇଁ କିଛି କାମ ରଖିବାନି। ଆଉ ପପନ ତ ତା ଗାଡ଼ି ଧୋଉଛି ସେଇଠି ଆଉ କାଲି ପାଇଁ କାମ ରହିବନି ନାହିଁ କାଲି ପାଇଁ କାମ ଅଛି କ'ଣଟା ନା ଏଇଟା ଲାଗିବ ପଛପଟେ ଲାଗିବ ଆଉ ଯେ ଆମେ ଏଇଟା ତ କାଟିକି ଆଣିଦେଇଥିଲୁ ଟିଣଟା ପଛଟା ଲାଗିବ କାଲି ଏଇଟା ଲଗେଇବୁ। ଆ ପାଇଁ ତାର ନଟ୍ ବୋଲ୍ଟ ଆଜି ଯାଇକି ସବୁ ଆଣିଦେଇଥିଲୁ। ଆଉ ଭିତରଟା କେତେ ଅଳିଆ ହେଇଛି ଦେଖନ୍ତୁ ପିଲା ଯାହା ଅଳିଆ କରୁଛନ୍ତି
ଝାଡ଼ୁ ମରା ହବ। ଚାଲନ୍ତୁ ଯିବା ବାହାରିବା। ମୋ ଗାଡ଼ି ଝଡ଼ାଝଡ଼ି କରିଦେଇ ପଳେଇଲି, କୁଲାଣି ପକେଇଦେଲି। ଏବେ ବର୍ତ୍ତମାନ ଏଇ ଗାଡ଼ିରେ ବି କୁଲାଣି ପଡ଼ିବ। ଆଉ ପପନ ଗାଡ଼ି ଧୋଇ ସାରିଲା ପରେ ଆମ ଗାଡ଼ି ଧୁଆ ହବ ଆଉ। ଏଇଟା ଧୁଆ ଚାଲିଛି ଆଉ। ତମ ଗାଡ଼ି ଧୁଆ ହବନି, ଆମର ସବୁ ଗାଡ଼ି ଧୁଆ ହେଇଥିଲା ତ ଧୁଆ ହଉଛି। ଲାଷ୍ଟକୁ ଖସି ପଳଉଛି ନା। କିଏ କୁଲାଣ୍ଟ ଅଛି ତଥାପି ପକେଇଦବା ଆଉ, ଅଳ୍ପ ବଲ୍ଟି ତ ପକେଇଦବା, କାହିଁ ଖାଲି କରିବା। ସେନ ଗୋଟେ ଏମିତି କାହିଁ କଣା କରୁଛୁ? ସେନ ଭଳିଆ ମଜା ଲାଗିଲାନି? ଫୁଲ ତ ଏଇ ଯାଏଙ୍କା ନା, ଏଇ ଯାଏଙ୍କା ଫୁଲ ନା। ଭାଇ ଆମର ପୁରୁଣା ବ୍ଲଗ ଯେ ଦେଖିଥିବ ଜାଣିଥିବ, ଆଉ ଗୋଟେ ଗୁଣ୍ଡା ଆଇଲେ ହିରୋ। ଆରେ ଆଜି ତୁ ପଢୁଆ ସାନଟା ଆଉ ବଡ଼ ବାଲାଙ୍କର ବଡ଼ ବାଲାଙ୍କର ବଢ଼ିବ, ସାନ ବାଲାଙ୍କର କ'ଣ ଟିକେ କହିକି ଯା। ସାନ ପିଲାଙ୍କର ମାନେ କ'ଣ ଗୋଟେ ଅଛି, ସାନ ପଡ଼ିବ। ଏମିତି କଥା କହିଲି ବ୍ଲଗ୍ରେ ପକେଇ। ଆମର ବର୍ତ୍ତମାନ ଏଇ ମ୍ୟାଟ୍ଟା ପୁରା ନଷ୍ଟ ହେଇଯାଇଥିଲା, ତାପରେ ଏଇଟା କାଟିଦେଲୁ। କାଲି ହବ ଯେ ଯାଇକି ନୂଆ ମ୍ୟାଟ୍ଟା ପକେଇବି ଏଇଟା ଆଉ। ପୁରା ନଷ୍ଟ ହେଇଯାଇଥିଲା, 5 ବର୍ଷ ହେଲାଣି। ଆଇଲା ଏଇଟା ପଡ଼ିଛି କମ୍ପାନୀ ମ୍ୟାଟ୍ ଆଉ। ସାଙ୍ଗମାନେ ବର୍ତ୍ତମାନ ଆମ ଗାଡ଼ି ଧୁଆଇନା ସଇଲା, ଆମ ବବୁଲ ଗାଡ଼ି ବାହାର କରୁଛି। ପ୍ରସ୍ତାବ ଗାଡ଼ି ଧୁଆ ହେଉଛି ଆଉ। ପ୍ରସ୍ତାବ ଗଲା ଏପଟେ ଯିବନି ନା, ଟିକେ ପାଣିଟା ମାରିଦେଇ ପଡ଼ିବେ ଆଉ। ବର୍ତ୍ତମାନ ଆମର ବବୁଲ ଗାଡ଼ି ଧୋଉଛି, ଆଉ ଭାଉଜ ତାଙ୍କର କାମ କରୁଛନ୍ତି। ପୁରା ଟର୍ଚ୍ଚ ମାରିକି ଚାଲିଛି ଆଉ। ବବୁଲ ରେଡ଼ି ତ? ହଁ ଆଉ ବାକି ନାହିଁ, କହିସାରିଲାଣି। ଇଏ ପୁରା ନାଳ ନର୍ଦ୍ଦମା କରିସାରିଲେଣି। ଆ ପାଇଁ ଦାୟୀ ହେଲା ଲିଙ୍ଗୁ ଆଉ କେହି ନୁହନ୍ତି, ଏଇଠି ହେଲା ଲିଙ୍ଗୁ। ଲିଙ୍ଗୁ ସବୁଠାରୁ ବଦମାସ, ସବୁଠାରୁ ଏଇ କାଦୁଅ କରିକି ରାସ୍ତା ପବ୍ଲିକ ରାସ୍ତାକୁ କେମିତି ମାନେ ପ୍ରାଇଭେଟ କରିସାରିଲେଣି। ଦୟାକରି ଦେଖନ୍ତୁ, କମେଣ୍ଟରେ ଲେଖନ୍ତୁ। କ'ଣ ଲେଖା ହବ କମେଣ୍ଟରେ? ସାଙ୍ଗମାନେ ବର୍ତ୍ତମାନ ଆମେ ଏଇନା ସବୁ ଗାଡ଼ି ଧୁଆ ସଇଲା। ଆଉ ଏବେ ଟିକେ ଆମ ଯେଉଁ ପିଲା ଅଛନ୍ତି ଆମର ହଷ୍ଟେଲ ପିଲା, ତାଙ୍କୁ ଆଜି ନେଇକି ଟିକେ ଖାଇବାକୁ ଦେବା। ଭଲ ଭଲ ଆଇଟମ୍ ଖାଇବା ଭାଇ କହିଗଲେ, କହିଲେ ପିଲାମାନଙ୍କୁ ନେଇ ତାଙ୍କ ଇଚ୍ଛା କ'ଣ ଖାଇବେ ତାଙ୍କୁ ଟିକେ ଖୁଆଇଦେ। ଆଉ ବର୍ତ୍ତମାନ କାର୍ ଧରି ରେଡ଼ି ହେଇଛି, ପିଲା ଗୁଡ଼ା ଏଇନା ଆସିବେ। ଆସିଲେ ଯିବା ଏଇନା, ସେମାନେ ପିଲାମାନେ ଦେଖିବେ, ପଚାରେ କ'ଣ ଖାଇବେ, ସେଇ ହିସାବରେ ଯାହା କହିବେ ସେଇ ହିସାବରେ ସେ ଖାଇବେ ଆଉ। ଆଉ ଦେଖିବା କ'ଣ ହେଉଛି, ପିଲାମାନେ କ'ଣ ଡିମାଣ୍ଡ କ'ଣ ହେଉଛି। ବର୍ତ୍ତମାନ ଏଇଟା ଆମର ଲିଜା ଆସିଲା, ଆଉ କୁହୁ ବି ଆସିଲା। ଆଜି କ'ଣ ଖାଇବ, କ'ଣ ଡିମାଣ୍ଡ ତମମାନଙ୍କର? ପିଜ୍ଜା ଖାଇବୁ? ପିଜ୍ଜା ଆଉ ମ୍ୟାମ୍ ବିଣା ମ୍ୟାମ୍ ଆସିବେ, ବିଣା ମ୍ୟାମ୍ ଆସିବେ। ଆଉ ସେ ଦି ଭାଇ ଆସିନାହାନ୍ତି କି ରେ, କ୍ରିସ୍ ଆଉ ଇଏ? ଆଉ ଶେଖର ପଳେଇଲେଣି? ଆଚ୍ଛା ହଉ, ମ୍ୟାମ୍ ଯେ ମ୍ୟାମ୍ ଆଇଲେ ଯିବା ଆଉ। ଦିଟା ଆସିକି ଟିପା ଦେଉଛନ୍ତି ଗାଡ଼ି। ଏ ଖାଉଛି, ଆକୁ ଦଉନ ବୋଲି ଯେ ସେଠିକି ମତେ 20 ଟାଇମ୍ରେ ଲାଗିଲା ମାଡ଼ ଗୋଡ଼ି। ବର୍ତ୍ତମାନ ଆମର ମ୍ୟାମ୍ ଆସିବେ ଆଉ, ଆସିଲେ ତ। ସାଙ୍ଗମାନେ ବର୍ତ୍ତମାନ ମୁଁ ଏବେ ସ୍କୁଲ ପଳେଇ ଆସିଲି। ଆଉ ବର୍ତ୍ତମାନ ଆମ ବାୟାକୁ ନେବି ଟିକେ ଝାଡ଼ିବା ପାଇଁକା। ଏନ୍ତା ମନ ଟିକେ ଡର ରହୁଛି, ଚମକା ରହୁଛି। ତ ଆଜି ଯେହେତୁ ଶନିବାର ଅଛି, ସେକୁ ଟିକେ ବି ଝାଡ଼ିଦେବି। ଓ ବାଇ ଟୋପି ପିନ୍ଧି ଦେଖାଉଛି ଆପଣମାନଙ୍କୁ, ଟୋପି ପିନ୍ଧିଲି ନା କ'ଣ? ରେଡ଼ି ତ? ମୁଁ ପଳେଇଲେ ବାୟା ପୁରା ଖୁସି। ତାହେଲେ ଯିବା ଝାଡ଼ିବା ପାଇଁ ଯିବା, ଆଉ ଦେଖିବା ରାତିରେ ଆଜି କ'ଣ ଖାଇବା ହେଉଛି ଦେଖିବା ଆଉ। ସାଙ୍ଗମାନେ ବର୍ତ୍ତମାନ ଆମେ ପାଇଛୁ ବାବୁକୁ ନେଇକି ଝାଡ଼ିବା ପାଇଁ। ଆଉ ବାବୁ ଏଇଠି ଆମର, ବାବୁ ଇଏ ଆମର ଏ ମୋ ସହିତ ଭଲ ଝାଡ଼ନ୍ତି। ଝାଡ଼ିବା, ଝାଡ଼ିକି ଯିବା ଟିକେ ଏବେ ମଣ୍ଡେ ଘରକୁ ଯାଇକି ଯିବା ଆଉ। ବର୍ତ୍ତମାନ ତ ବାବୁକୁ ଝାଡ଼ିକି ପଳେଇ ଆସିଲୁ, ଆସିକି ଚାଲିଛି ତାର ଆଉ। ଡରିଯିବ କାଲି, ଚମ୍ପୁଛି ଟିକେ ଝାଡ଼ି କାନ୍ଦୁଛି। ଆଉ ଘର କାମ ହଉଛି ବୋଲିକା ଅବସ୍ଥା କ'ଣ ହେଇଛି, ଘର ଅବସ୍ଥା ନାହିଁ। ଆଉ ଘର କାମ ତ ଏଇ ଯାଏଁ ଯାଇଛି ଆମର ଆଉ।
ଆଡ଼ଜଷ୍ଟ ପଡ଼ିଗଲାଣି, ଖାଲି ଏଲବୋର୍ଡ ଲାଗିବ, ଉପରେ ପାର ବି ଦେବ, ଏଇଟା ପ୍ଲାଷ୍ଟର ହେବ ଆଉ। ସେଇଠି ଏବେ କ'ଣ ବାଲି ମିଳିନଥିଲା, ସେଥିପାଇଁ ତ କାମ ବନ୍ଦ ହେଇକି ଅଛି। ଆଉ ପାଣି ପାଇପ୍ ଏଇଠୁ କଟା ହେଇଛି, ପାଣି ପାଇପ୍ ସିଷ୍ଟମ୍ ପଳେଇଛି, ଲାଗିବ ସବୁ ପଳେଇଛି, ଖାଲି ଲାଗିବ ଆଉ। ସାଙ୍ଗମାନେ ବର୍ତ୍ତମାନ ମୁଁ ଏଇନା ମୋ ବାବୁକୁ ଝାଡ଼ିକି ପଳେଇ ଆସିଲି। ଆଉ ନିଜେ ତ ଗୁପଚୁପ ମୋମୋ ଖାଇଥିଲେ, ଆଉ କିଛି ଖାଇବିନି ରାତିରେ। ଆଉ ସେଥିପାଇଁ ବ୍ଲଗ୍ଟା ଏଇଠି ଶେଷ କରୁଛି। ପୁଣି ଦେଖା ହବ କାଲି ନୂଆ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟାଟା, ଗୁଡ୍ ନାଇଟ୍। ଆଗକୁ ଆଉ ଦିନ ସାରା ତ ବହୁତ ସାରା ବୁଲିଛି, ତାହେଲେ ଏଇନା ଶୋଇବା, ପୁଣି ଦେଖା ହବ କାଲି ତ ସଣ୍ଡେ, ଦେଖିବା କ'ଣ ହେଉଛି ଆଉ।